Rajakanya. Prastuta Karta Sun Power Detergent Soap powered by Sisu Mandira Combo Book. Purvi. Mothu, itte sanu hele bhi sabu paristhiti ko adaror sahito samna karuchi. Nije ko nije bujhei ammanuku bhi bujhouchi. Ammanuku sahara douchi. Dhairya dhariba kahaku kahanti. Eta to purbi tu hi sikhibaku padibo. Nai. मो जम्मा हरी बनी, मो जम्मा भंगी पड़ी बनी। एक हरोसिये नौकरी ले नौकरन तो, आउ क्या करने बो? जेमित भी हो, एक घरों मो बिक्री करी बी, निश्चय बिक्री कर ले। आउ, आउ मो पूरो देखी थी वा सबु सपनों को साकार करी बी, आउ तकु साहज करी। हाँ। अर्थेंदु, भगवान तकु साहज करन थी। जी निजी निजे को सहाय्य करे आमे जदी स्ट्रांग न होबा ताले समय आमा सहित जो लुचकारी खेल खेलुची सेतिर आमे जितिबा के मिथि हेले हेले पूर्व तमे जम्मा व्यस्त होनी मोर पूरा विश्वास अछि जे काली सकाळर सूर्योदय आमो पाई निश्चय शुभ दिन होबो आमर सब समस्यार समाधान हिजबो Purvi, Satya, Aru, अरे केक उठे अच्छा सिगरा सा, Purvi, भाई कौन है ना? अरे काली जो लोकाम घर को आसन थे, मिस्टर सामंत रहे, सिया हम घर कन्या पे राती आए गले। तमे सत्य कह चो? अरे मैं मिच्छो कहीं कोई भी, से जगदीश बाबू मो अकाउंट रे टंका डिपॉजिट कर चली बोली फोन करी कहले आ बैंक वाला भी मते फोन करी कहले जे आपन को टंका डिपॉजिट हे जाई अरु तो पब्लिकेशन हाउस तैयारी का मारमु कर दे एवं किछो असुविधा हो थैंक यू पापा थैंक यू सो मच अपन आम घरे कौन है जी? आमे अपन को घर सर्च करने आए छु एटा हूँ सर्च वारंट सर सर आमे कौन कर छु? घर कहीं के सर्च करीबे? देखो तो मारम, मो आपनों को कौन से प्रश्न और उत्तर वापस इटकिया सिंह, मो ड्यूटी करे पेंट किया सिंह, चला, पूरा घर तक सर्च करो, कौन से कुटा रूम कि कॉर्नर भी छड़ी बनी, जाओ, रूम तो अपने मन, ऑफिसर, मो जाने बहुत रोल को, इस सोसाइटी में मो उड़े प्रतिष्ठा से सम्मान अच्छी मु क्रिमिनल नो जे आपन माने मो घरे पसी घर सर्च करबे मु ऑलरेडी आपन मान को सर्च वारंट देखि सारी छी आ परे जदी आपन माने पुलिस कमरे बाधा देबे ताहले मु आपण मान को अगेंस्ट रे एक्शन न पे बाध्य हबी सो प्लीज कोऑपरेट अरे तमाल ठिया न कि शीघ्र जाय घर सर्च करो क्विक सर आपण हम घर काहे की सर्च को चोंदी अटलीस्ट एति तो कौन तो कहीं के आम को इनफर्मेसन मिली आपण घरे किसी इलीगल जिनस अच्छी
ଆପଣଙ୍କୁ ଏମିତି ରଙ୍ଗ ଇନଫର୍ମେସନ୍ କିଏ ଦେଇଛି ସାର୍? ଆପଣ ମୋତେ ତା ନାଁଟା କୁହନ୍ତୁ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଇନଫର୍ମେସନ୍ଟା ରାଇଟ୍ କି ରଙ୍ଗ ଖୁବ୍ ଶୀଘ୍ର ଜଣାପଡ଼ିଯିବ। ଯିଏ ଆମକୁ ଇନଫର୍ମେସନ୍ ଦେଇଛି ସେ ହେଉଛି ପୋଲିସର ସିକ୍ରେଟ ଇନଫର୍ମର, ତା ନାଁ କାହାକୁ ବି କହିହେବନି। ଆମର କୌଣସି ଶତ୍ରୁ ଆପଣଙ୍କୁ ରଙ୍ଗ ଇନଫର୍ମେସନ୍ ଦେଇଛନ୍ତି, ଆମ ଘରେ ସେମିତି କିଛି ବି ନାହିଁ। ଆପଣ ଅଯଥାରେ ଆପଣଙ୍କ ସମୟ ନଷ୍ଟ କରୁଛନ୍ତି। ଆମ ସମୟ ପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡମ, ଏଇଟା ତ ଆମ ଡ୍ୟୁଟି। ଏଇ କାମ ପାଇଁ ଗଭର୍ଣ୍ଣମେଣ୍ଟ ଆମକୁ ମାସକୁ ମାସ ଦରମା ଦେଉଛି। ଏବେ ଆପଣମାନେ ଖାଲି ନିଜ କଥା ଚିନ୍ତା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ଯେମିତି କୌଣସି ଇଲିଗାଲ ଜିନିଷ ଆପଣଙ୍କ ଘରୁ ନ ବାହାରୁ। ପୋଲିସକୁ ଯଦି କିଛି ଭୁଲ ଭାଲ ଇଆଡ଼ୁ ସିଆଡ଼ୁ ଜିନିଷ ମିଳିଯିବ ତାହେଲେ ବଂଶଟା ଯାକ ତ ପୁରା ଫସିଯିବ। ଆପଣ ଜମା ଟେନସନ୍ ନିଅନ୍ତୁନି, ଏସିପିଙ୍କ ସାଙ୍ଗରେ ମୋର ଚିହ୍ନା ପରିଚୟ ଅଛି, ମୁଁ ଏବେ ତାଙ୍କୁ ଫୋନ୍ କରୁଛି। କ'ଣ ହେଲା ଏସିପି ସାର୍, ଫୋନ୍ ଉଠେଇଲେନି? ଏବେ କେହି କିଛି କରିପାରିବେନି ରେ ସାମା, ମୁଁ ତତେ ପୂର୍ବରୁ ମନା କଲି ତୁ ଏ ଘର ପିଇକିନା, ଏ ଘର ଆମ ପାଇଁ ଶୁଭ, ହେଲେ ତୁ ତ ମୋ କଥା ଜମା ଚିନ୍ତା କଲୁନି, ଘର ବିକିବା ପାଇଁ ଚିନ୍ତା କଲୁ, ଦେଖେ ଆମ ଉପରକୁ ବିପଦ ମାଡ଼ି ଆସିଲା। ଖାଲି ଏ ଘର ଲୋକ ନୁହଁ, ଏ ଘର କାନ୍ଥ କବାଟ ଛାତ ବି ଜାଣିଛନ୍ତି। ତୁ କେତେ କହିବୁ କହ, ଆଲୋ ହେ ମୋ କଥା ନ ମାନିକି ତ ତମେ ଏବେ ନାମ ନଉଛ, ଆଉ ମୁଁ ବି ଦେଖିବି ତମେ କେତେ ନାମ ନେଲା ପରେ ବୁଦ୍ଧି ଶିଖୁଛ। ସାର୍ ଏମାନଙ୍କ ଷ୍ଟୋରୁମ୍ରୁ ପୁରୁଣା 500 ଆଉ 1000 ଟଙ୍କାର ନୋଟ୍ର ବଣ୍ଡଲ ମିଳିଲା।
ଏବେ ଆପଣମାନଙ୍କର ଆଉ କିଛି କହିବାର ଅଛି ସାର୍? ଏ ଟଙ୍କା ଆମ ନୁହଁ, ମୁଁ ସତ କହୁଛି, ଆପଣ ମୋତେ ବିଶ୍ୱାସ କରନ୍ତୁ। ହଁ ସାର୍, ଏ ଟଙ୍କା ଆମ ଘରକୁ କୋଉଠୁ ଆସିଲା, କେମିତି ଆସିଲା, ସେ ବିଷୟରେ ଆମେ କିଛି ବି ଜାଣିନୁ। ସାର୍ ମୋତେ ତ ଲାଗୁଛି ଆମମାନଙ୍କୁ ଫସିବା ପାଇଁ ଏ ଟଙ୍କାକୁ ଆମ ଘରେ କିଏ ଗୋଟେ ପ୍ଲାଣ୍ଟ କରିଛି। ଧରା ପଡ଼ିଗଲା ପରେ ସବୁ ଅପରାଧୀମାନେ ଠିକ ଏମିତି ଏକ୍ସପ୍ଲେନେସନ ଦିଅନ୍ତି। ଆପଣ ଭୁଲ କହୁଛନ୍ତି ସାର୍, ଆମେ ପାର୍ଟିକୁ କୁହନ୍ତୁ। ଏଇ ଅଳ୍ପ ସମୟ ଆଗରୁ କ'ଣ କହୁଥିଲେ ଆପଣ, ଏ ସୋସାଇଟିରେ ଆପଣଙ୍କର ସମ୍ମାନ ଅଛି, ମୋତେ ଚାହେଁ। ଏ କଥା କହିଲା ବେଳେ ଆପଣଙ୍କୁ ଟିକେ ଲାଜ ଲାଗିଲାନି? ଆମ ଦେଶକୁ ସ୍ୱଚ୍ଛ ଓ ଦୁର୍ନୀତି ମୁକ୍ତ କରିବା ପାଇଁ, କଳା ଟଙ୍କାର କାରବାରକୁ ସବୁଦିନ ପାଇଁ ବନ୍ଦ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ପୁରୁଣା ନୋଟ୍ର ପ୍ରଚଳନକୁ ବନ୍ଦ କଲେ। ସାରା ଦେଶର ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ସ୍ୱାଗତ କରୁଛନ୍ତି। କଳା ଟଙ୍କା ବିରୁଦ୍ଧରେ ସାରା ଦେଶରେ ଆନ୍ଦୋଳନ ଚାଲିଛି। ଆପଣ ଜଣେ ଏ ଦେଶର ସାଧାରଣ ନାଗରିକ ହୋଇ କଳା ଟଙ୍କାକୁ ଘରେ ଲୁଚାଇକି ରଖିଛନ୍ତି। ଆପଣମାନେ ଛୋଟିଆ ମୋଟିଆ ଅପରାଧୀ ନୁହଁ, ଆପଣମାନେ ଜଣେ ଜଣେ ଦେଶଦ୍ରୋହୀ। ଆଇ ଆମ୍ ସିଓର ଆପଣମାନଙ୍କ ଭିତରୁ କେହି ଜଣେ ଟଙ୍କା ଆଣି ଘରେ ରଖିଛି, ଆଉ ଆପଣମାନେ ଏକଥା ବି ଜାଣନ୍ତି ସେ ଲୋକଟା କିଏ, କିନ୍ତୁ କିଛି ନ ଜାଣିବାରେ ଆକ୍ଟିଂ କରୁଛନ୍ତି। ମୁଁ ଭଲରେ ଭଲରେ କହୁଛି, ସେ ଲୋକଟାର ନାଁ ମୋତେ କହିଦିଅନ୍ତୁ। ଇନାଫ୍ ଇଜ୍ ଇନାଫ୍ ଅଫିସର, ଆପଣ ବାଜେ କଥା ବନ୍ଦ କରନ୍ତୁ। ଆପଣ ମୋତେ ଭୁଲି ଯାଉଛନ୍ତି, ଆପଣ କାହା ସହିତ କଥାବାର୍ତ୍ତା କରୁଛନ୍ତି? ଆଉ ପଦେ ଯଦି ଆପଣ ଆଉଟ୍ ଅଫ୍ ଲାଇନ୍ କଥାବାର୍ତ୍ତା କରୁଛନ୍ତି, ତାହେଲେ ବିନା ୱାରେଣ୍ଟରେ ହାତରେ ହ୍ୟାଣ୍ଡକପ୍ ପକାଇ ହସ୍ପିଟାଲରେ ଭର୍ତ୍ତି କରିଦେବି। ଅନୁଷ୍ଠାନ ଆପଣମାନେ ଡେରି ରଖିଲେ ଶୀଘ୍ର କୁହନ୍ତୁ, ଏ ଟଙ୍କା ଏ ଘରକୁ କେମିତି ଆସିଲା, ଆଉ କିଏ ରଖିଥିଲା? ସାର୍ ମୁଁ ସତ କହୁଛି, ଏ ଟଙ୍କା ବିଷୟରେ ଆମେ କେହି କିଛି ଜାଣିନୁ। କାହିଁକି ମୋ କଥା ଆପଣ ବିଶ୍ୱାସ କରୁନାହାନ୍ତି? ଆପଣ କାହିଁକି ଆମକୁ ମେଣ୍ଟାଲ ଟର୍ଚର କରୁଛନ୍ତି ପ୍ଲିଜ? ଆଚ୍ଛା, ଆପଣ ତାହେଲେ କିଛି କହିବେନି, ଓକେ? ନୋ ପ୍ରୋବ୍ଲେମ। ଦେଖନ୍ତୁ ଶ୍ୟାମସୁନ୍ଦର ବାବୁ, ଆପଣ ହେଉଛନ୍ତି ଏ ଘର ଓନର, କଳା ଟଙ୍କା ଆପଣ ଘରକୁ ବାହାରିଛି ମାନେ ଆପଣଙ୍କୁ ମୋ ସହିତ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ଆସନ୍ତୁ। ଗୋଟେ ମିନିଟ୍ ସାର୍। ସାର୍, ଏ ଟଙ୍କା ହେଉଛି ମୋର, ମୁଁ ଏ ଟଙ୍କା ଘରେ ଲୁଚେଇକି ରଖିଥିଲି। ମୁଁ ସତ କହୁଛି ସାର୍, ମୋର ଜଣେ ସାଙ୍ଗ ମୋତେ ଏ ଟଙ୍କା ଦେଇଥିଲା, ସେ ଏବେ ଫରେନ୍ ପଳେଇଛି। ନାଇଁ ସାର୍, ପୂର୍ବି ମାନେ ମିଛ କହୁଛନ୍ତି, ସେ ସବୁ ଟଙ୍କା ମୋର। ପାର୍ବତୀ, ତୁ ମିଛ କାହିଁ କହୁଛୁ? ହଁ ସାର୍, ସାର୍ ଏ ଦୁଇ ଜଣ ଯାକ ମିଛ କହୁଛନ୍ତି, ଏ ଟଙ୍କା ମୋର। ଆକ୍ଚୁଆଲି ମୁଁ ଗୋଟେ ଚିଟ୍ଫଣ୍ଡ କମ୍ପାନୀରେ ଇନଭଲ୍ଭ ଥିଲି, ସେଥିପାଇଁ ଏ ଟଙ୍କା ସବୁ ସେଇଠୁ ଆଣିଥିଲି। ପୋଲିସ ଚାକିରି କରିବା ମୋର 10 ବର୍ଷ ହେଇଗଲାଣି, କିଏ ମିଛ କହୁଛି ଆଉ କିଏ ସତ କହୁଛି ସେ କଥା ଜାଣିବା ମୋ ପାଇଁ କିଛି ବଡ଼ କଥା ନୁହଁ। ଖାଲି ସେ ଦୁଇଜଣ ନୁହନ୍ତି, ଶ୍ୟାମସୁନ୍ଦର ବାବୁଙ୍କୁ ବଞ୍ଚାଇବା ପାଇଁ ଆପଣ ବି ମିଛ କଥା କହୁଛନ୍ତି। ଆଗକୁ ଆପଣମାନଙ୍କର ଯାହା ବି କହିବାର ଅଛି କୋର୍ଟରେ କହିବେ। ଶ୍ୟାମସୁନ୍ଦର ବାବୁ ଚାଲନ୍ତୁ। ବାପା, ତମେ ଜମାରୁ ଟେନସନ୍ ନିଅନି, ତମର କିଛି ବି ହେବନି। ରାଘବ ଚାଲ, ଆମେ ବାପାଙ୍କ ସାଙ୍ଗରେ ଯିବା, ଚାଲିଯିବ। କାହିଁ ଆରେଷ୍ଟ କରୁଛନ୍ତି, ତାଙ୍କର କ'ଣ ମିଳିଲା? ଦେଖନ୍ତୁ, ତାଙ୍କ ଘରୁ କିଛି ବ୍ଲାକମେଲ୍ ମିଳିଛି, ଏହାପରେ ଇନଭେଷ୍ଟିଗେସନ ପରେ ସବୁକିଛି ଜଣାପଡ଼ିବ। ଥ୍ୟାଙ୍କ ୟୁ।
ବ୍ଲାକ୍ ମନି କୋଉଠୁ ଆଣିଲେ? ଆପଣ ନିଶ୍ଚୟ କୌଣସି ଇଲିଗାଲ ବିଜନେସ୍ କରୁଛନ୍ତି, କୁହନ୍ତୁ କଣ ଆପଣଙ୍କ ବିଜନେସ୍? ଆପଣ କୌଣସି ଆତଙ୍କବାଦୀ ସଂଗଠନ ସହିତ ଇନଭଲ୍ଭ ନାହାନ୍ତି ତ? ଆପଣ ଦେଶରେ ରହି ଦେଶର ଖାଇ ଦେଶ ସଂଗ୍ରାମ ଦେଶ ଦେଶ କ'ଣ କେମିତି କରିପାରୁଛନ୍ତି? ସେମାନେ ତ କିଛି କହିଲେନି, ଆପଣମାନେ ତ କିଛି କୁହନ୍ତୁ, ଏ କୋଡ଼ିଏ ଟଙ୍କା କାରବାରରେ କ'ଣ ଆପଣଙ୍କ ଫ୍ୟାମିଲିର ସମସ୍ତେ ସାମିଲ ଅଛନ୍ତି? ମ୍ୟାଡ଼ାମ, ପୋଲିସ ଆପଣମାନଙ୍କ ଘରୁ ଯେତିକି କୋଡ଼ିଏ ଟଙ୍କା ଜବତ କଲା, ସମୁଦାୟ ସେତିକି ଟଙ୍କା ନା ଆପଣମାନେ ଆଉ କେଉଁ ଟଙ୍କା ଲୁଚେଇ ରଖୁଛନ୍ତି? ପ୍ଲିଜ୍ ମ୍ୟାଡ଼ାମ କୁହନ୍ତୁ, ମ୍ୟାଡ଼ାମ ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ ଦେବତା ଭଳିଆ ବାବୁଙ୍କୁ ମିଛ କେସ କରି ପଶେଇ ଦେଲା, ସେ କେତେ ଦିନ ହେଲେ ଆଗରେ ରହିଲେ ବାଙ୍କ ବିହାରୀ କି ବାଜ୍ୟ ଲୋକ କେ ଜାଣି ସମୁଦି ଆଉ ତମେ ଭିଡ଼ୁକୁ ନୁହଁ, ଆଉ କାମକୁ ପାରୁନ ନା ଭଲ କିରି ଗୋଟେ ତମେ ଅଭିନୟ କରିପାରିଲନି, କଣ ଯେ କହିବି ତମକୁ? ଧନ୍ୟବାଦ ମା, ବହୁତ ବହୁତ ଧନ୍ୟବାଦ ତତେ, ମୋ ପୂଜା ମୋ ଭକ୍ତି ମୋ ଭଲ ପାଇବାର ବହୁତ ବଢିଆ ଫଳ ଦେଇଥିଲୁ ତୁ ଆଜି ମତେ, ବହୁତ ବଢିଆ ଫଳ ଦେଇଥିଲୁ ତୁ, ତୁ ଆଜି ମତେ ଏତେ ଖୁସି ଦେଇଯାଇଛୁ ଯେ ଏ ଖୁସି ତୁ କୋଉଠି ରଖିବି, ମୁଁ ଆଜି ଜାଗା ପାଉନି ମା, ମୁଁ ଆଜି ଜାଗା ପାଉନି, କଣ ଦେଖୁଛୁ ମା, ତୁ ଆମ ସାଙ୍ଗରେ ଏତେ ବଡ ଅନ୍ୟାୟ କାହିଁକି କଲୁ? ତୁ ଭଲ ଭାବରେ ଜାଣିଛୁ ବାପାଙ୍କର କିଛି ବି ଦୋଷ ନାହିଁ, ବିନା ଦୋଷରେ ତାକୁ ଏତେ ବଡ ଲାଞ୍ଚନ ଅପମାନ ତୁ କାହିଁକି ଦେଲୁ ମା? ମୋ ପ୍ରଶ୍ନର ଉତ୍ତର ଦେ, ଦେ ମା, ମୋ ପ୍ରଶ୍ନର ଉତ୍ତର ଦେ। ଯୋଉମାନେ ତତେ ବିଶ୍ୱାସ କରୁନାହାନ୍ତି, ତତେ ପଟର ଭାବି ଅବିଶ୍ୱାସ କରୁଛନ୍ତି, ଉପହାସ କରୁଛନ୍ତି, ସେମାନେ ତ ବହୁତ ଖୁସିରେ ଅଛନ୍ତି, ହେଲେ ଯୋଉମାନେ ତତେ ବିଶ୍ୱାସ କରୁଛନ୍ତି, ଭଲ ପାଉଛନ୍ତି, ଭକ୍ତି କରୁଛନ୍ତି, ବହୁତ ହେଇଗଲା ମା, ବହୁତ ହେଇଗଲା, ତୋର ଯାହା କରିବା କଥା ତୁ ସବୁ କରିଦେଲୁ, ଏବେ ତୁ ଦେଖ ମୁଁ କଣ କରୁଛି। ଯଦି ସମ୍ମାନର ସହିତ ତୁ ମୋ ବାପାଙ୍କୁ ଫେରେଇ ନ ଆଣିଛୁ ତାହେଲେ ମୁଁ ତୋ ପାଖକୁ ଆଉ କେବେ ବି ଆସିବିନି, ମୋ ପାଇଁ ତୁ ଗୋଟେ ସାଧାରଣ ପଥର ହେଇଯିବୁ। ମୁଁ ତୋ ପାଖକୁ ଆଉ କେବେ ବି ଫେରିବିନି, କେବେ ବି ନୁହଁ।
ଅର୍ଦ୍ଧେନ୍ଦୁ ବାପା କାହାନ୍ତି? ଅର୍ଦ୍ଧେନ୍ଦୁ ମୁଁ ତୁମକୁ କିଛି ପଚାରୁଛି ପରା, ତୁ ବାପାଙ୍କୁ ସାଙ୍ଗ ନେଇ କାହିଁକି ଆସିନ? ପୁଣି ପୋଲିସ ବାପାଙ୍କୁ ହାଜତରେ ରଖିଛି। ବାପାଙ୍କ ଏଗେନଷ୍ଟରେ କେସ୍ ଚାଲିବ। ବାପା ଘରକୁ ଆସିବେ କି ଜେଲ୍ ଯିବେ ସେ କଥା କୋର୍ଟ ଡିସାଇଡ୍ କରିବ।